ପ୍ରକାଶିତ ହେଲା ସାରସ୍ୱତ ସମାବେଶ ଏବଂ ବନ୍ଧୁମେଳନ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ଏକତା ସୃଷ୍ଟିରେ ହିନ୍ଦୁତ୍ୱର ଅବଦାନ ଉପରେ ଅତିଥିଙ୍କ ଗୁରୁତ୍ୱ ଆରୋପ। ବାଲେଶ୍ୱରରେ ଉଦ୍ଘାଟିତ ହେଲା ଶ୍ରୀ ସତ୍ୟସାଇ ବିଦ୍ୟାବିହାରର ଦ୍ୱିତୀୟ କ୍ୟାମ୍ପସ। ନର୍ସରୀରୁ ଷ୍ଟାଣ୍ଡାର୍ଡ 3 ପର୍ଯ୍ୟନ୍ତ ଶିଶୁମାନେ ଇଂଲିଶ ମିଡିୟମରେ ପଢ଼ିବେ ପାଠ। ପୁଲୱାମା ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି। ଗୋପାଳଗାଁବାସୀଙ୍କ ପକ୍ଷରୁ ଅନୁଷ୍ଠିତ ହେଲା କ୍ୟାଣ୍ଡେଲ ଶୋଭାଯାତ୍ରା। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ନିରପେକ୍ଷ ନିର୍ବାଚନ ଏବଂ ଶତ ପ୍ରତିଶତ ମତଦାନ ସମ୍ପର୍କିତ କର୍ମଶାଳା। ଯୁବ ଗୋଷ୍ଠୀଙ୍କ ଉଦ୍ୟମରେ ହିଁ ମତଦାନ ହାର ଶତ ପ୍ରତିଶତ ଛୁଇଁପାରିବ ବୋଲି ଅତିଥିଙ୍କ ମତ। ସତ୍ସଙ୍ଗ ବିହାର ପରିସରରେ ପାଳିତ ହେଲା ବିଶିଷ୍ଟ ସମାଜ ସଂସ୍କାରକ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମ ବାର୍ଷିକ ଉତ୍ସବ। ବାଲେଶ୍ୱର ସମେତ ବିଭିନ୍ନ ଜିଲ୍ଲାରୁ ବହୁ ଭକ୍ତଙ୍କ ଯୋଗଦାନ। ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବିଶ୍ୱ ହିନ୍ଦୁ ପରିଷଦର ସାରସ୍ୱତ ସମାବେଶ ଏବଂ ବନ୍ଧୁ ମେଳନ କାର୍ଯ୍ୟକ୍ରମ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ପ୍ରବନ୍ଧକ ଗୌରୀ ପ୍ରସାଦ ରଥ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ହିନ୍ଦୁ ଏକତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଶେଷକରି ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ସନାତନ ଧର୍ମର ସାରସ୍ୱତ ଭୂମିକା ସମ୍ପର୍କରେ ସେ ଆଲୋଚନା କରିଥିଲେ। ସେହିପରି ଭାବରେ ଆଜିର ଲେଖନ ଚାହୁଁନାହିଁ। ଏହି ପ୍ରକାରର ବ୍ୟବସ୍ଥା ମାଧ୍ୟମରେ ଯଦି କିଛି ପ୍ରେରଣା ମିଳିପାରେ, ଯଦି କିଛି ସାରସ୍ୱତ ଜଗତରେ ରାଷ୍ଟ୍ରୀୟତାର ଝଲକ ଆସେ, ତାହେଲେ ଜାତିର ଦେଶର ଏ ଧର୍ମର କଲ୍ୟାଣ ହେବ। ଅନ୍ୟତମ ଅତିଥି ଭାବେ ହରିହର ବିଶ୍ୱାଳ ଯୋଗଦେଇ ଭାରତରେ ହିନ୍ଦୁତ୍ୱ ହିଁ ରାଷ୍ଟ୍ରୀୟ ଏକତା ସୃଷ୍ଟିରେ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦେବାଶିଷ ମହାନ୍ତି ଏଥିରେ ସଂଯୋଜନା କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଶାଖା ସମ୍ପାଦକ ସଞ୍ଜୟ ମହାପାତ୍ର, ସତ୍ସଙ୍ଗ ପ୍ରମୁଖ ବଳଭଦ୍ର ଶତପଥୀ, ସେବା ପ୍ରମୁଖ ରଜନୀକାନ୍ତ ଶତପଥୀ, ଜିଲ୍ଲା ବଜରଙ୍ଗ ଦଳ ପ୍ରମୁଖ ଅଜୟ ପରିଡ଼ା, ସୁଧାକର ପତି, ଜିତେନ୍ଦ୍ର ସ୍ୱାଇଁ, କୁମୁଦରଞ୍ଜନ ଆଚାର୍ଯ୍ୟ ପ୍ରମୁଖଙ୍କ ସମେତ ବାଲେଶ୍ୱରର ବହୁ କବି ଏବଂ କବୟିତ୍ରୀ ଏଥିରେ ଉପସ୍ଥିତ ରହି କବିତା ପାଠ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଫୁଲୱାମାଠାରେ ଶହୀଦ ହୋଇଥିବା ସିଆର୍ପିଏଫ୍ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସହ ସମ୍ପାଦକ ଜିତେନ୍ଦ୍ର ମହାରଣା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ସତ୍ୟସାଇ ବିଦ୍ୟାବିହାରର ଦ୍ୱିତୀୟ କ୍ୟାମ୍ପସ ଇଂଲିଶ ମିଡିୟମ ସ୍କୁଲ ବାଲେଶ୍ୱର ସହରର ସତ୍ୟନଗରଠାରେ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ରାଜ୍ୟ ବାଲ ବିକାଶ ଅନୁଷ୍ଠାନର ରିସର୍ଚ୍ଚ ପର୍ସନ ତଥା ରାଜ୍ୟସ୍ତରୀୟ କର୍ମକର୍ତ୍ତା ସଚ୍ଚିଦାନନ୍ଦ ନନ୍ଦ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସିବିଏସ୍ଇ ପ୍ୟାଟର୍ନରେ ଚାଲିଥିବା ସତ୍ୟସାଇ ବିଦ୍ୟାବିହାରର ପ୍ରଥମ କ୍ୟାମ୍ପସ ଗୁଣାତ୍ମକ ଶିକ୍ଷାଦାନ ପାଇଁ ସୁନାମ ଅର୍ଜନ କରିଥିବାବେଳେ ଅଭିଭାବକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଇଂଲିଶ ମିଡିୟମ ସ୍କୁଲ ଆରମ୍ଭ ହୋଇଥିବା ସେ କହିଥିଲେ। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଏହି ବିଦ୍ୟାଳୟ ମଧ୍ୟ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ପାଇଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ବୋଲି ଶ୍ରୀ ନନ୍ଦ ଆଶା ପ୍ରକାଶ କରିଥିଲେ। ସତ୍ୟସାଇ ବିଦ୍ୟାବିହାରର ଜିଲ୍ଲା ସଭାପତି ଡକ୍ଟର ରମାକାନ୍ତ ନାୟକ, ନିର୍ମାଣ ବିଭାଗ ମୁଖ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦଳେଇ ଓ ନିରୋଦ ଚନ୍ଦ୍ର ଦାସ, ପୁରୁଣା କ୍ୟାମ୍ପସର ପରିଚାଳନା ମୁଖ୍ୟ ଶ୍ୟାମାଚରଣ ଦାସ ମହାପାତ୍ର, ଦ୍ୱିତୀୟ କ୍ୟାମ୍ପସ ପାଇଁ ଜମିଦାନ କରିଥିବା ବ୍ୟକ୍ତିତ୍ୱ ବିନୋଦ ଚରଣ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସର ସଫଳ ପରିଚାଳନାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପୂଜା ଏବଂ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଜମିଦାନ କରିଥିବା ଶ୍ରୀ ବେହେରା ଶସ୍ତ୍ରୀକ ଏହି ଯଜ୍ଞରେ ସଂକଳ୍ପୀ ଭାବେ ବସି ବ୍ରତୀ ହୋଇଥିଲେ। ଉପଦେଷ୍ଟା, ବିଦ୍ୟାଳୟ ନିର୍ମାଣରେ ସହାୟତା କରିଥିବା ବହୁ ବଦାନ୍ୟ ବ୍ୟକ୍ତିଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟ ନିର୍ମାଣ ପାଇଁ ବିନୋଦ ଚରଣ ବେହେରା 1 ଏକର 5 ଦଶମିକ ଜମି ପ୍ରଦାନ କରିଛନ୍ତି। 52 ଜଣ ବଦାନ୍ୟ ବ୍ୟକ୍ତିଙ୍କ ଦାନ ଅର୍ଥରେ ମୋଟ 60 ଲକ୍ଷ ଟଙ୍କା ବ୍ୟୟରେ ଏହି ଦ୍ୱିତୀୟ କ୍ୟାମ୍ପସ ନିର୍ମାଣ ହୋଇଛି। ନର୍ସରୀ ଶ୍ରେଣୀରୁ ଷ୍ଟାଣ୍ଡାର୍ଡ 3 ପର୍ଯ୍ୟନ୍ତ ଶିଶୁମାନେ ଇଂଲିଶ ମିଡିୟମରେ ପାଠ ପଢ଼ିବେ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ପରିସରର ଉଦ୍ଘାଟନ ଆଜି, ଏହା ଏକ ରେସିଡେନ୍ସିଆଲ ସ୍କୁଲ ହେବା ପାଇଁ ଆମେ ପରିକଳ୍ପନା କରିଛୁ। 3 ବର୍ଷ ଭିତରେ ଏ ଜମିର
ପରିସର ଆମେ ଏପର୍ଯ୍ୟନ୍ତ ଏଭଳି ଆପଣ ମାନେ ଯାହା ଦେଖୁଛନ୍ତି, ଗୋଟେ ଅର୍ଚାର୍ଡ ଥିଲା, ବିନୋଦ ଚନ୍ଦ୍ର ବେହେରା ଇଏ ଦାନ କରିଛନ୍ତି ଗୋଟେ ଏକର ଜମି, ତା ଉପରେ ଆମେ ତ୍ରିତଳ ପ୍ରାସାଦ କରିବା ପାଇଁ ଯତ୍ନ କରିଛୁ। ଏ ଯାବତ୍ ଷାଠିଏ ପାଖାପାଖି 60 ଲକ୍ଷ ଟଙ୍କା ଭାଇ ଭଉଣୀ ଭାଇ ଭାଇ ଭଉଣୀ ମାନେ ନୈବେଦ୍ୟ ଆକାରରେ ଦେଇଛନ୍ତି। ଇଏ ଏକ ବିସ୍ମୟକର କଥା, ଏତେ ଅର୍ଥ ବିନା ବ୍ୟବସାୟିକ ମନୋବୃତ୍ତିରେ କେହି ଦାନ କରିବେ ନାହିଁ। 60 ଲକ୍ଷ ଟଙ୍କାର ଆପଣ ଗୋଟେ ଉଦାହରଣ ଶୁଣନ୍ତୁ, ଯେଉଁ ଅର୍ଥ ଦେଇଛନ୍ତି, ଯେଉଁ ଅନୁଦାନ ଦେଇଛନ୍ତି, ସେ ଅନୁଦାନ ହେଉଛନ୍ତି କାଇଣ୍ଡ ଆକାରରେ ଆପଣମାନେ ଦେଖିପାରନ୍ତି। ସୀମିତ 3 ବର୍ଷ ଭିତରେ ଏ ଯେଉଁ କଥା ହେଇଛି, ଏହା ଗୋଟେ ବିସ୍ମୟଜନକ କଥା। ଭଗବାନ ବାବାଙ୍କର ଇଏ ହେଉଛି ଏକ ବିସ୍ମୟକର ଅବଦାନ କୁହାଯାଇପାରେ, ଆମେ ସମସ୍ତେ ଅନୁଭବ କରିଛୁ ଏ କଥା ଆମେ। ଶ୍ରୀନଗରର ପୁଲୱାମାଠାରେ ସନ୍ତାସବାଦୀମାନଙ୍କର ଆତ୍ମଘାତୀ ଆକ୍ରମଣରେ ଶହୀଦ ସିଆର୍ପିଏଫ୍ ଯବାନମାନଙ୍କ ଉଦ୍ଦେଶ୍ୟରେ ଗୋପାଳଗା ଗ୍ରାମବାସୀଙ୍କ ପକ୍ଷରୁ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ଗୋପାଳଗାଁର ଆବାଳ ବୃଦ୍ଧ ବନିତା ସ୍ଥାନୀୟ ଶିରିଡ଼ି ସାଇ ମନ୍ଦିର ନିକଟରେ ପହଞ୍ଚିଥିଲେ। ସେଥିରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସିନେମା ଛକ, ପାଣିଟାଙ୍କି ଛକ ଦେଇ ଫାଣ୍ଡି ଛକଠାରେ ପହଞ୍ଚିଥିଲା। ଫାଣ୍ଡି ଛକଠାରେ ନିରବ ପ୍ରାର୍ଥନା କରିବା ସହ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପାକିସ୍ତାନ ସହଯୋଗରେ ସନ୍ତାସବାଦୀମାନଙ୍କ ଦ୍ୱାରା ହୋଇଥିବା ଏହି ଆକ୍ରମଣ ଯୋଗୁଁ ଆମ ଦେଶ 44 ଜଣ ସୈନିକଙ୍କୁ ହରାଇବା ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ଗ୍ରାମବାସୀମାନେ କହିଥିଲେ। ଅନୁପ କୁମାର ଚାଟାର୍ଜୀ, ଦେବାନନ୍ଦ ରାଉତ, କୌଶିକ ପଣ୍ଡା, ଅବଦୁଲ କାସିମ ଖାଁ, ଦିଲୀପ କୁମାର ଭୂୟାଁ, ରଣଜିତ ମହାନ୍ତି, ମଳୟ ଦାସ, ତରୁଣ କୁମାର ଦାସ, ତରୁଣ କୁମାର ମହାପାତ୍ର, ବୀରକିଶୋର ପଟ୍ଟନାୟକ, ସୁଜିତ କୁମାର ପଟ୍ଟନାୟକ, ଦେବାଶିଷ ରାଉତ, ଝାଡ଼େଶ୍ୱର କର, ଜୀବନଜ୍ୟୋତି ରାଉତ, ଆନନ୍ଦ ସାହୁ ପ୍ରମୁଖ ଏଥିରେ ଯୋଗଦେଇ ସନ୍ତାସବାଦୀମାନଙ୍କର ବର୍ବରୋଚିତ କାଣ୍ଡକୁ ଦୃଢ଼ ନିନ୍ଦା କରିବା ସହ ଶହୀଦ ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗୋପାଳଗାଁ ସମେତ ବିଭିନ୍ନ ଅଞ୍ଚଳରୁ ବହୁ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ପକ୍ଷରୁ ନିରପେକ୍ଷ ନିର୍ବାଚନ ଏବଂ ଶତପ୍ରତିଶତ ମତଦାନ ସମ୍ପର୍କିତ ଏକ କର୍ମଶାଳା ଗୋପାଳଗାଁସ୍ଥିତ ପ୍ରଜ୍ଞାଭାରତୀ ପଡ଼ିଆରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଶଶିକାନ୍ତ ମିଶ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶ୍ୟାମସୁନ୍ଦର ମିଶ୍ର ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱଚ୍ଛ ନିର୍ବାଚନ ସାଙ୍ଗକୁ ଶତପ୍ରତିଶତ ମତଦାନ କେବଳ ଯୁବଗୋଷ୍ଠୀଙ୍କ ଉଦ୍ୟମରେ ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏବିଭିପିର ରାଜ୍ୟ ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ନଗର ସମ୍ପାଦକ ସୁବ୍ରତ କୁମାର ମାଝୀ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସୁବର୍ଣ୍ଣ କେଶରୀ ସାମଲ ଏଥିରେ ସଭାପତିତ୍ୱ କରିବା ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛାତ୍ର ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୌମ୍ୟା ସ୍ୱରୂପ ଦାସ, ରଜତ ପାତ୍ର, କହ୍ନେ ସୁନ୍ଦର ମହାନ୍ତି, ସାଇ ପ୍ରୀତମ ମହାନ୍ତି, ମହେନ୍ଦ୍ର ପ୍ରତାପ ଜେନା, ସ୍କୃତିରଞ୍ଜନ ଜେନା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରୁ ଏବିଭିପିର ବହୁ ସଦସ୍ୟ ସଦସ୍ୟା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରମାନଙ୍କର କେମିତି ତାଙ୍କୁ ବିକାଶ କରାଯିବ, ତାଙ୍କର ଚରିତ୍ର ଗଠନ କରାଯିବ, ସେଇଟା ହେଉଛି ତାର ମୂଳ ମନ୍ତ୍ର। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମାନେ ନୁହେଁ ଯେ ରାଜନୀତି କରିବ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିବେକାନନ୍ଦଙ୍କ କିନ୍ତୁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେମିତି ଆଗକୁ ଯିବା, ସେଇଟା ତାଙ୍କର ଲକ୍ଷ୍ୟ। ସମସ୍ତେ ଜାଣିବା ଦରକାର ଯେ ଆମେ ଏଭଳିଆ ଏକ ରାଷ୍ଟ୍ର ବା ରାଷ୍ଟ୍ର ମାନେ ରାଷ୍ଟ୍ରକୁ ଆମେ ଆପଣେଇବା ଦରକାର ଯେଉଁ ରାଷ୍ଟ୍ର ଆମେ ଠିକ୍ ଭାବରେ ପରିଚାଳିତ କରିପାରୁଥିବୁ। ଏବଂ ଆପଣମାନେ ସମସ୍ତେ ନିଜର ଭୋଟ ନିଶ୍ଚୟ ଦେବେ, କାରଣ ଗୋଟିଏ ଭୋଟ ଅମୂଲ୍ୟ ଅଛି। ଗୋଟିଏ ଭୋଟ ନ ଦେଲେ ବହୁତ କିଛି ଫରକ ପଡ଼ିବ। ତେଣୁ ଏଭଳି ଏକ ଆପଣମାନେ ସରକାର ଆଣିବା ପାଇଁ ଚେଷ୍ଟା କରିବେ ଯେଉଁ ସରକାର ଭାରତର ପ୍ରଗତି ପଥରେ ଆଗେଇ ନେବ। ବିଶିଷ୍ଟ ସମାଜ ସଂସ୍କାରକ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 131ତମ ଜନ୍ମ ବାର୍ଷିକୋତ୍ସବ ସ୍ଥାନୀୟ ସତ୍ସଙ୍ଗ ସ୍ମୃତି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ କମିଟି ସଭାପତି ଡକ୍ଟର ଅଜିତ କୁମାର ଦାସ ଏବଂ ସମ୍ପାଦକ ବାସୁଦେବ ବିହାରୀଙ୍କ ନେତୃତ୍ୱରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳେ ଉଷା କୀର୍ତ୍ତନ ପରେ ସାମୂହିକ ପ୍ରାର୍ଥନା ଏବଂ ପୂର୍ବାହ୍ନରେ 9ଟାରେ ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି କୀର୍ତ୍ତନ ସହର ପରିକ୍ରମା କରିବା ପରେ ସ୍ମୃତି ମନ୍ଦିରରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ମୃତିରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା।
ଠାକୁରଙ୍କ ଆଦର୍ଶରେ ଅନୁପ୍ରାଣିତ ବହୁ ବିଶିଷ୍ଟ ଭକ୍ତ ଏଥିରେ ଯୋଗଦେଇ ସଂସ୍କାରଯୁକ୍ତ ପରିବାର ଗଠନ ଏବଂ ସମାଜ ନିର୍ମାଣରେ ପ୍ରଭୁ ଅନୁକୂଳ ଚନ୍ଦ୍ରଙ୍କର ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅଠରଟି କରିଦେଇକି ଆଣିକି ଠାକୁରଙ୍କ ପାଖରେ ପହଞ୍ଚେଇ ଦେଲେ। ଠାକୁର ଖୁସିରେ ଡଗମଗ ହେଇଗଲେ, ଯା ହଉ ଅଠରଟି ତର୍ପରେ ନେଇ ଆସିଛୁ। ହଁ ଠାକୁର, ଅଠର ତର୍ପରେ ନେଇ ଆସିଛି। କହିଲେ ଦେଇଦେ, କେଷ୍ଟଟାକୁ ଦେଇଦେ। ସେ କେଷ୍ଟ ପ୍ରସନ୍ନ ଭଟ୍ଟାଚାର୍ଯ୍ୟକୁ ଦେଇଦେଲେ। ଦେଇସାରିବା ପରେ ଠାକୁର ତାକୁ ଚୁପ୍କି ଡାକିଲେ। ଡାକିଲା ପରେ କହିଲେ, ତାଙ୍କର ଡାହାଣ କାନକୁ ପାଖକୁ ନେଇକି ଠାକୁର କହୁଛନ୍ତି, ଆରେ ଏତେ ପଇସା ତୁ କୋଉଠୁ ପାଇଲୁ? ଅଠରଟା ତର୍ପରେ ଆଣିଦେଲୁ ଯେ, ତୁ ଏତେ ପଇସା କୋଉଠୁ ପାଇଲୁ? ସେ କହୁଛି, ଠାକୁର ଦଶଟି ତର୍ପରିନ୍ ମୁଁ ଯୋଗାଡ଼ କରିପାରିଲି, ଆଉ ପାରିଲି ନାହିଁ ଠାକୁର। ବ୍ୟାଙ୍କରୁ ଟଙ୍କା ଡ୍ର କରିକି ଆଉ ଆଠଟି ତର୍ପରିନ୍ ନେଇ ଆସିଛି। ଯେ ଠାକୁରଙ୍କର ଯୋଉ ମନର ଯୋଉ ଆନନ୍ଦ, ସେଟା ସଙ୍ଗେ ସଙ୍ଗେ କୁଆଡ଼େ ଉଭେଇ ହେଇଗଲା, କ୍ରୋଧ ସୃଷ୍ଟି ହେଲା। ହେଲା କଣ କହିଲୁ ଠାକୁର? କହିଲୁ, ତୁ କଣ କହିଲୁ? ଆଠଟି ତର୍ପରିନ୍ କିଣିବା ପାଇଁ ତୁ ବ୍ୟାଙ୍କରୁ ଟଙ୍କା ଡ୍ର କଲୁ? ହଁ ଠାକୁର। ସୋ ତୁ ଯେବେ ମୋ ପାଖକୁ ଆସିଲୁ, ମୋ ପାଖରେ ଆଶ୍ରୟ ଗ୍ରହଣ କଲୁ, ମୋତେ ଭଲ ପାଇଲୁ, ତୋର ଯାହା କିଛି ତୋର ଜୀବନରେ ଅଛି ସବୁ ମୋର, ତୋର ଘର ଦ୍ୱାର, ସନ୍ତାନ ସନ୍ତତି, ସ୍ତ୍ରୀ ପରିବାର ପରିଜନ, ତୋର ଇହକାଳ ପରକାଳ, ପାର୍ଥିବ ପାର୍ଥିବ, ଯାହା କିଛି ଅଛି ସବୁ ମୋର, ତୋର ଅଧିକାର ନାହିଁ। ତୋ ମୋର ବିନା ଅନୁମତିରେ ତୁ ବ୍ୟାଙ୍କରୁ ଟଙ୍କା ଆଣିଲୁ? ଏମିତି କେବେ କରିବୁ ନାହିଁ ନା ଠାକୁର, ଆଉ କେବେ ବି କରିବୁ ନାହିଁ। ମୁଁ କେବେ ବି କରିବି ନାହିଁ ଠାକୁର, ଆଉ କେବେ ବି କରିବି ନାହିଁ। ସେ କାନ ଧରିଲେ, ସେଠି ତାଙ୍କ ପାଦ ତଳେ ପହଞ୍ଚିଛୁ, କିନ୍ତୁ ସେ ଯେ ଆମର ଜନ୍ମ ଜନ୍ମାନ୍ତରର ସାଥୀ, ଜନ୍ମ ଜନ୍ମାନ୍ତର ଆମକୁ ନିୟନ୍ତ୍ରଣ କରି ଜାଣିଛନ୍ତି, ଏବଂ ଏହି ଜନ୍ମରେ ତାଙ୍କ ପାଖରେ ନେଇକି ପହଞ୍ଚି ଯାଇଛନ୍ତି କେତେ ଜନ୍ମ ଜନ୍ମାନ୍ତର ପୁଣ୍ୟ ଫଳରେ। ବାଲେଶ୍ୱର ସମେତ ଏଥିରେ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପରେ ଅପରାହ୍ନରେ ଆୟୋଜିତ ମାତୃ ସମ୍ମିଳନୀରେ ବହୁ ମହିଷୀ ମହିଳା ଯୋଗଦେଇ ଗ୍ରାହସ୍ଥ ଧର୍ମ ପାଳନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଭିନ୍ନ ଦାବି ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସେଠାରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରୀ ଦାସଙ୍କ ସମେତ କୃଷକ ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ସମୀର ପାତ୍ର, ଅଜୟ ମିଶ୍ର, ଅରୁଣ ବେଜ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାପତି କମଳା ବିନ୍ଧାଣି, ସିପ୍ରା ବାଜପେୟୀ, ସବିତା ପାଣିଗ୍ରାହୀ, ଅଦିତ୍ୟ ବୀର, ଅଜିତ ମହାପାତ୍ର, ଶେଖ ୟୁନୁସ, ରଞ୍ଜିତ ଦାସ, ମାନସ କୁମାର ସାହୁ, ବାଦଲ କର ପ୍ରମୁଖ ଯୋଗଦେଇ ସରକାରଙ୍କର କୃଷି ଏବଂ କୃଷକ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସରକାରୀ ନିୟମ ଉଲ୍ଲଂଘନ କରିବା ପୂର୍ବକ ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା କରିଥିଲେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ତାଙ୍କୁ ସୁରକ୍ଷା ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ମୋର୍ଚ୍ଚାର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ। ସେହିଭଳି ମିଲର୍ସ ଏବଂ ସରକାରୀ ଅଧିକାରୀମାନେ ଧାନ ସଂଗ୍ରହ ନାମରେ ଚାଷୀମାନଙ୍କୁ ଲୁଟ୍ କରି ଚାଲିଛନ୍ତି ବୋଲି ସେମାନେ ଆରୋପ କରିଥିଲେ। ଧାନ କ୍ରୟରେ ଥିବା ସରକାରୀ ଅଙ୍କୁଶ ଏବଂ ଅଧିକାରୀ ତଥା କର୍ମଚାରୀଙ୍କ ଅସହଯୋଗର ଶିକାର ହୋଇ ଚାଷୀଟିଏ ବାହାର ବେପାରୀଙ୍କୁ କମ୍ ମୂଲ୍ୟରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛି। ଜିଲ୍ଲାର କୃଷି ବିଭାଗ ଏବଂ ଉଦ୍ୟାନ କୃଷି ବିଭାଗରେ ହେଉଥିବା ଦୁର୍ନୀତି ଓ ଧାନ କ୍ରୟରେ ଜାରି ହୋଇଥିବା ଅନିୟମିତତା ବିରୋଧରେ ତୁରନ୍ତ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଜେପି କୃଷକ ମୋର୍ଚ୍ଚା ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜର ମାତୃଭାଷା ଜଣେ, ଶାସନ କରିବାର ତାର କୌଣସି ଅଧିକାର ନାହିଁ। ତାକୁ ଶାସନ ଗାଦିରୁ ଟିକେ ଫିଙ୍ଗି ଦେବା କଥା। ଓଡ଼ିଶାର ଗୋଳା ଭାଳା ଭୋଟର ଭଉଣୀ ଭାଇମାନଙ୍କ କୃପାରୁ 20 ବର୍ଷ ଶାସନରେ ରହିକରି ସେମାନଙ୍କୁ ସେ ଶୋଷଣ କରି ଚାଲିଛନ୍ତି। ବନ୍ଧୁଗଣ, ଓଡ଼ିଶାର ଚାଷୀ ମୂଲିଆ ଆଜି ଜମି ଖଟେ ନାହିଁ। ଏହି ଅବସରରେ କୃଷକ ମୋର୍ଚ୍ଚା ପକ୍ଷରୁ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି। ନମସ୍କାର।